ଆଜିଠାରୁ ଆରମ୍ଭ ହୋଇଛି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୀକରଣକୁ ପ୍ରତିବାଦ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସ ଆହ୍ୱାନ କ୍ରମେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି। ତେବେ ଏହି ଧର୍ମଘଟ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ କ୍ଲଷ୍ଟର ଅଧୀନସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଅଧିକାରୀ ତଥା କର୍ମଚାରୀ ଏଥିରେ ସାମିଲ ହୋଇ କରଞ୍ଜିଆ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିଭିନ୍ନ ସ୍ଲୋଗାନ ଦେଇ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ଏହାସହ ବ୍ୟାଙ୍କ ଘରୀକରଣ ହେବା ଦ୍ୱାରା ଜନସାଧାରଣ ବ୍ୟାଙ୍କ ନେଣଦେଣରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ, ବ୍ୟାଙ୍କର ଋଣ ଦେବା ବ୍ୟବସ୍ଥା ଜଟିଳ ହେବା ସହ କିଛି ବ୍ୟାଙ୍କ ଶାଖା ବନ୍ଦ ହୋଇଯିବାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଏହି ଘରୋଇକରଣ ନିଷ୍ପତ୍ତିକୁ ତୁରନ୍ତ ରଦ୍ଦ କରିବା ନେଇ ସଂଘ ଦାବି ରଖିଥିବା କହିଛନ୍ତି ବରିଷ୍ଠ ବ୍ୟାଙ୍କ କର୍ମଚାରୀ ଶ୍ରୀ ନିଶିକାନ୍ତ ନାୟକ। ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ କେତେ ଫଳପ୍ରଦ ହେବ ତାହା ଦେଖିବାକୁ ବାକି ରହିଲା। ଆଜି ଆମେ ୟୁନାଇଟେଡ୍ ଫୋରମ୍ ଯେଉଁ ଆମର ବ୍ୟାଙ୍କ ରହିଛି ପ୍ରାଇଭେଟାଇଜେସନ୍ ଏଗେନ୍ସିରେ ଆମେ ଅପୋଜ୍ କରୁଛୁ ଯେ ପ୍ରାଇଭେଟାଇଜେସନ୍ ବ୍ୟାଙ୍କ ହେଉନି ଏବଂ ଯେମିତି ନ୍ୟାସନାଲାଇଜ୍ ଥିଲା ସେମିତି ରହୁ, ଲୋକମାନେ ଭଲ ସୁବିଧା ପାଆନ୍ତୁ। ଏଇଥିରେ ବହୁତ କିଛି ଆମର କ'ଣ ପବ୍ଲିକମାନଙ୍କର ବହୁତ ଅସୁବିଧା ହେବ, ପ୍ରାଇଭେଟାଇଜ କେତେ ଗୁଡ଼େ ବ୍ରାଞ୍ଚ ବି ବନ୍ଦ ହୋଇଯିବ ଯାହାଫଳରେ ଲୋକମାନଙ୍କର ନେଣଦେଣରେ ଅସୁବିଧା ହେବ ଏବଂ ଯେତିକି ଆମେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ କରୁଛୁ ସ୍ମାର୍ଟ ଲୋନ୍ ଫୋନ୍ ଦେଉଛୁ ଏଗୁଡ଼ା ସବୁ ବନ୍ଦ ହୋଇଯିବ। କୌଣସି କମ୍ପାନୀ ହାତକୁ ଗଭର୍ଣ୍ଣମେଣ୍ଟ ଟେକି ଦେବାକୁ ଚାହୁଁଛି ତାହା ଆମେ ବରଦାସ୍ତ କରିବୁ ନାହିଁ। ବର୍ତ୍ତମାନ ମନମୁଖୀ ଶାସନକୁ ଆମେ ଚଢ଼େଇ ପାରିବୁନି, ତାର ଆନୁକୂଲ୍ୟରେ ପ୍ରାଇଭେଟାଇଜେସନ୍ ପାଇଁ ଆମେ ଅପୋଜ୍ କରୁଛୁ। ଏଣୁ ଏଇଥିପାଇଁ ଆମେ କରଞ୍ଜିଆ କ୍ଲଷ୍ଟର ତରଫରୁ ଏବଂ ସାରା ଭାରତବର୍ଷରେ 10 ଲକ୍ଷ ବ୍ୟାଙ୍କ ଏମ୍ପ୍ଲୟ କର୍ମଚାରୀ ଆଜି ଷ୍ଟ୍ରାଇକ୍ରେ ଭାଗ ନେଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏହା ଜାରି ରହିବ ଏବଂ ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ନିଶ୍ଚିତ ଆମ ଡିମାଣ୍ଡକୁ ସେ ଗ୍ରହଣ କରିବେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।